ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସାମ୍ବାଦିକ ସମ୍ମିଳନୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ କଳାହାଣ୍ଡି ଗସ୍ତରେ ଆସି ସ୍ଥାନୀୟ ସର୍କିଟ୍ ହାଉସ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଗତ ବିଧାନସଭାରେ ସରକାରଙ୍କ ଦୋଷ ଦୁର୍ବଳତା ସମ୍ପର୍କରେ ଉଠାଇଥିବା କେତେଗୁଡ଼ିଏ ପ୍ରଶ୍ନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବିରୋଧୀ ଦଳ ନେତା ଶ୍ରୀ ନାୟକ ରାଜ୍ୟ ଶାସନରେ ଥିବା ବିଜେଡି ସରକାର ବିଭିନ୍ନ ଯୋଜନା ନାମରେ ଜନସାଧାରଣଙ୍କୁ ଭୁଆଁ ବୁଲାଇ ଭୋଟ୍ ହାତାଇବା ପରେ ଯୋଜନାଗୁଡ଼ିକର କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରିଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତି, କାଳିଆ ଯୋଜନା ଆଦି ବ୍ୟାପକ ଦୁର୍ନୀତି ହୋଇଥିବା ସେ କହିଛନ୍ତି। ବିଜେଡି ଶାସନ ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ବେକାରୀ ସମସ୍ୟା, ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିବା ଘଟଣା ଭଳି ଅନେକ ଘଟଣା ଘଟିଯାଇଥିଲେ ହେଁ ସରକାର ଠିକ୍ ଭାବରେ ଶାସନ ଭାର ପରିଚାଳନା କରୁନାହାନ୍ତି କିମ୍ବା ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଦିନକୁ ଦିନ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ବୋଲି ସେ କହିଥିଲେ। କଳାହାଣ୍ଡି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମେଡିକାଲ କଲେଜ, ୟୁନିଭର୍ସିଟି ଦିବା ସ୍ୱପ୍ନ ଭଳି ଲାଗୁଛି। ଧାନ କିଣା ଦୁର୍ନୀତି, ଇନ୍ଦ୍ରାବତୀ ଦକ୍ଷିଣ କେନାଲ କାମର ଦୁର୍ନୀତି, ଭବାନୀପାଟଣା ବାଇପାସ୍ ରାସ୍ତା, ରେଲୱେ ଓଭରବ୍ରିଜ୍ ସକାଶେ ଜମି ଅଧିଗ୍ରହଣ, ରେଳଡବା କାରଖାନା ସକାଶେ ଜମି ଅଧିଗ୍ରହଣ ଆଦି କାର୍ଯ୍ୟରେ ରାଜ୍ୟ ସରକାର ଅବହେଳା ପ୍ରଦର୍ଶନ କରୁଥିବାରୁ କଳାହାଣ୍ଡିର ବିକାଶ ହୋଇପାରୁନାହିଁ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଭିଯୋଗ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ମିଡିଆ ସେଲ୍ ପ୍ରଭାରୀ ଭାନୁପ୍ରକାଶ ରଥ, ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ବରିଷ୍ଠ ବିଜେପି ନେତ୍ରୀ ସରିତା ସିନ୍ଦୁର ପ୍ରମୁଖ ଯୋଗ ଦେଇଥିଲେ। ଅନେକ ଚ୍ୟାଲେଞ୍ଜ ଅଛି। ଆଜି ନବୀନ ବାବୁ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ବି ଲୋକଙ୍କୁ ସୁଖ ସୁବିଧାରୁ ବହୁତ ଦୂରରେ ରଖିଛନ୍ତି। ଯୁବକ ଯୁବତୀ କର୍ମସଂସ୍ଥାନ କରାଇବାରେ କୌଣସି କଥା ଗୁରୁତ୍ୱ ଦେଉନାହାନ୍ତି, ଷ୍ଟେପ୍ ନେଇନାହାନ୍ତି। ଆଜି ବି 155,000 ପୋଷ୍ଟ ଖାଲି ଥିବା ସ୍ଥଳେ ଡାକ୍ତର, ଇଞ୍ଜିନିୟର ଭଳି ପଦବୀ ବି ଖାଲି ରହିଛି। ଯୁବକ ଯୁବତୀ ବେକାରୀ ଅଛନ୍ତି, ସରକାର ତାହାକୁ ଗୁରୁତ୍ୱ ଦେଉନାହାନ୍ତି। ବିଶେଷ କରି ଯେଉଁମାନେ ଗରିବ ଶ୍ରେଣୀ ଲୋକ ଅଛନ୍ତି ସେମାନଙ୍କୁ କର୍ମସଂସ୍ଥାନର ବ୍ୟବସ୍ଥା କରୁନାହାନ୍ତି। ପିଇବା ପାଣିର ବ୍ୟବସ୍ଥା ତ ନାହିଁ ସ୍କୁଲରେ, ଡାକ୍ତରଖାନାରେ ମାଷ୍ଟର ସବୁ କେହି ନାହିଁ। ଏସବୁ କଥାଟା ସାମୁ କହିଲା ବେଳେ ବଡ଼ ପର୍ଯ୍ୟାପ୍ତ ହେଉଛି। ତେଣୁ ଆଜି କଳାହାଣ୍ଡି ଜିଲ୍ଲାରେ ଡାକ୍ତର ମାଷ୍ଟର ପିଇବା ପାଣିର ବ୍ୟବସ୍ଥା ବଡ଼ ଅଭାବ, ବହୁତ ମାତ୍ରାରେ ଅଭାବ। ସରକାର ତାହାକୁ ଆଜି ବି ଗୁରୁତ୍ୱ ଦେଇନାହାନ୍ତି। ସେ କଥାଟାକୁ କିଭଳି ଭାବରେ ପୂର୍ଣ୍ଣାଙ୍ଗ କରିବେ ଏବଂ ଯେଉଁମାନେ ନାବାଳିକା ଛୁଆମାନଙ୍କୁ ମଧ୍ୟ ଗଣଦୁଷ୍କର୍ମ କରାଯିବାର କଥା ସରକାର ଦୃଷ୍ଟି ଆକର୍ଷଣ ବିଧାନସଭାରେ ଆମେ ଆଲୋଚନା କରୁଛୁ। ସରକାରକୁ ବି ନିନ୍ଦା କରାହେଇଛି, ଏ ସରକାର ସଂଖ୍ୟା ବଢ଼ୁଛି, କମୁନାହିଁ, ଅଲଗା ରାଜ୍ୟ ଅପେକ୍ଷା ଓଡ଼ିଶା ପ୍ରଦେଶରେ ବଢ଼ିଛି। ତେଣୁ ସେଟାକୁ ମଧ୍ୟ ନିନ୍ଦା କରା। ଆଜି ବି ଅଭାବ ଅସୁବିଧାର ଲୋକ ବହୁତ, ନବୀନ ବାବୁ ପାଖରେ ତାର ପରିସଂଖ୍ୟାନ ନାହିଁ। ଏବେ ଯେତେ ଲୋକ ଗରିବ ଶ୍ରେଣୀରେ ବି ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ରାସନ କାର୍ଡ଼ ନାହିଁ। ରାସନ କାର୍ଡ଼ ଯେଉଁମାନଙ୍କର ଅତୀତରେ ଛଡ଼େଇ ନେଇଥିଲେ ସେମାନଙ୍କୁ ବି ରାସନ କାର୍ଡ଼ ଦିଆଗଲାନି। ଜେଲ୍ ଭର୍ତ୍ତି କରାଯିବା ବୋଲି ଭୟ ଦେଖାଇ ଦେଇଥିବା କାରଣରୁ ଯେଉଁମାନେ ରାସନ କାର୍ଡ଼ ରଖିବାର କଥା ସେମାନେ ବି ଭୟରେ ଫେରସ୍ତ କରାଇଦେଲେ। ପାଟନାକୁ ତ ବର୍ଷା ଠିକ୍ ଅଛି ବୋଲି ସରକାରର ରିପୋର୍ଟ ଅଛି। ସାରା ଓଡ଼ିଶାରେ 5-6 ଜିଲ୍ଲାର ବର୍ଷା ଠିକ୍ ଥିଲା, ଏବେ ତ ବର୍ଷା ଠିକ୍ ହୋଇଯାଇଛି, ତେଣୁ ସଂଖ୍ୟା କମିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।